ମାଧପୁର ବୋଲି ଗାଁଟିଏ। ଗାଁ ମୁଣ୍ଡରେ ମଧୁ ଧୋବାର ଘର। ମଧୁ ଗଧଟିଏ ପଶିଥାଏ। ଗଧଟିର ନାଁ ସନିଆ। ସନିଆ ମଧୁର ବେଶ୍ କାମରେ ଆସେ। ମଧୁ ନିତି ସକାଳେ ସନିଆ ପିଠିରେ ମଇଳା ଲୁଗା ଲଦି ଦେଇ ଗାଁ ନଈ ତୁଠକୁ ଯାଏ ଏବଂ ସଞ୍ଜରେ ଲୁଗା ସଫା କରି ଫେରେ। ଦିନକର କଥା। ସନିଆ ଭାବିଲା ମଧୁ ନିହାତି ଜଣେ ଅସଭ୍ୟ ଲୋକ। ମୋ କଥା ତିଳେ ମାତ୍ର ଚିନ୍ତା କରୁନାହିଁ। ବରଂ ଦିନକୁ ଦିନ ଅଧିକ ଓଜନର ଲୁଗା ଲଦୁଛି ମୋ ଉପରେ। ଏଥକୁ କିଛି ଉପାୟ ନ କଲେ ମୋ ଜୀବନ ପ୍ରତି ବିପଦ ଘନେଇ ଆସିବ। ଏହା ଭାବି ସେ ଉପଯୁକ୍ତ ସମୟର ଅପେକ୍ଷା କରିବାକୁ ଲାଗିଲା। ଥରେ ଗାଁରେ ଅସରାଏ ବର୍ଷା ହୋଇଥାଏ। ମଧୁ ସନିଆ ପିଠିରେ ଲୁଗା ଧରି ନଈ ତୁଠକୁ ଯାଉଥାଏ। ବାଟରେ ଗୋଟିଏ ଗାତ ଦେଖି ସନିଆ ଜାଣିଶୁଣି ଗୋଡ଼ ଖସାଇ ପଡ଼ିଗଲା। ଫଳରେ ପିଠିରେ ଥିବା ଲୁଗା ଗଣ୍ଠିଲିଟି ମାଟିରେ ପଡ଼ି ସବୁତକ ଲୁଗା କାଦୁଅରେ ସରସର ହୋଇଗଲା। ଏହା ଦେଖି ମଧୁ ମୁଣ୍ଡରେ ଚଡ଼କ ପଡ଼ିଲା। କିନ୍ତୁ ସେ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସନିଆକୁ କହିଲା, ଆରେ ହେ ସନିଆ, ଗଲା ତ ଗୋଡ଼ ଭାଙ୍ଗିଗଲା ନା କ'ଣ? ହଉ, ବଇଦ ପାଖକୁ ନେବାକୁ ପଡ଼ିବ। କିନ୍ତୁ ଆଜି ବୋଧେ ତୁ ଆଉ କଅଁଳିଆ ଘାସତକ ଖାଇପାରିବୁ ନାହିଁ। ଯାହା ମୁଁ ତୋ ପାଇଁ ଘରେ ଥୋଇ ଦେଇ ଆସିଥିଲି। କଅଁଳିଆ ଘାସ କଥା ଶୁଣି ସନିଆ ଉଠି ଚଟ୍ କରି ଠିଆ ହୋଇଗଲା। ମଧୁ ଧୋବା ଏହା ଦେଖି ସନିଆର ବଦମାସି ପାଇଁ ତାକୁ ନିର୍ଧୁମ ପିଟିଲା। ମାଡ଼ ଖାଇ ସନିଆ ନିଜର ଭୁଲର ପ୍ରାୟଶ୍ଚିତ୍ତ କଲା। ଆଉ ନିଜର ମାଲିକକୁ କେବେ ହଇରାଣ ନ କରିବାକୁ ପଣ କଲା। ସେଥିପାଇଁ ପିଲେ ତମେମାନେ କେବେହେଲେ କାହାରି ପାଇଁ ନିଜ ମନରେ ମନ୍ଦ ଉଦ୍ଦେଶ୍ୟ ଆଣିବ ନାହିଁ।